ବିବିସି ଇଣ୍ଡିଆ ବିରୋଧରେ ଇଡି ରୁଜୁ କଲା ମାମଲା। ବିବିସି ଅର୍ଥର ହେରଫେରକୁ ନେଇ ଦେଶର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। ଫେମା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ। କିଛି ଦିନ ତଳେ ବିବିସି କାର୍ଯ୍ୟାଳୟରେ କରାଯାଇଥିଲା ଆୟକର ସର୍ଭେ। ଆର୍ଥିକ ଅନିୟମିତତାକୁ ନେଇ ପୂର୍ବରୁ ବିବାଦ ଘେରରେ ଆସିଥିବା ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ବା ବିବିସି ବିରୁଦ୍ଧରେ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିବିସି ଇଣ୍ଡିଆ ବିରୋଧରେ ବିଦେଶୀ ମୁଦ୍ରା ପ୍ରବନ୍ଧନ ଅଧିନିୟମ ବା ଫେମା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିବିସି ଇଣ୍ଡିଆ ଉପରେ ବିଦେଶୀ ଫଣ୍ଡିଂର ଅଭିଯୋଗ ରହିଛି। ଗତ ଫେବୃଆରୀ ମାସରେ ଆୟକର ବିଭାଗ ପକ୍ଷରୁ ବିବିସି ଇଣ୍ଡିଆର ଦିଲ୍ଲୀ ଓ ମୁମ୍ବାଇ ସ୍ଥିତ କାର୍ଯ୍ୟାଳୟରେ ସର୍ଭେ କରାଯାଇଥିଲା। ଏହା ଆୟକର ବିଭାଗ ପକ୍ଷରୁ ରେଡ୍ ନଥିଲା, ବରଂ ସର୍ଭେ ଥିଲା। ତିନି ଦିନ ଧରି ଚାଲିଥିବା ଏହି କାର୍ଯ୍ୟରେ ଆୟକର ବିଭାଗର ଅଧିକାରୀମାନେ ବିବିସିର ମୁମ୍ବାଇ ଓ ଦିଲ୍ଲୀ କାର୍ଯ୍ୟାଳୟରେ ତଲାସି ନେଇଥିଲେ। ସେତେବେଳେ ଏହି ମାମଲା ଖୁବ୍ ଜୋରସୋରରେ ଉଠିଥିଲା। ତେବେ ସେତେବେଳେ ଇଂଲଣ୍ଡ ଓ ଆମେରିକା ଏହା ଉପରେ ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ। ସେତେବେଳେ ଆୟକର ବିଭାଗର ଅଧିକାରୀମାନେ ବିବିସି କାର୍ଯ୍ୟାଳୟରୁ ଅନେକ ଡକ୍ୟୁମେଣ୍ଟ ବା ଡାଟା ନେଇଯାଇଥିଲେ। ତେବେ ଏହି ଡକ୍ୟୁମେଣ୍ଟଗୁଡ଼ିକ ସମ୍ପର୍କରେ ସରକାରୀ ଭାବେ କୌଣସି ସୂଚନା ଆୟକର ବିଭାଗ ପକ୍ଷରୁ ସେତେବେଳେ ଦିଆଯାଇନଥିଲା। ଏହି ବିଦେଶୀ ଗଣମାଧ୍ୟମ ସଂସ୍ଥା ଉପରେ ଏହି ସର୍ଭେ ଅର୍ଜନ କରାଯାଇଥିବା ଲାଭକୁ ବିଦେଶକୁ ପଠାଇବା ଓ ଟ୍ରାନ୍ସଫର ପ୍ରାଇସିଂ ରୁଲ୍ରେ ଉଲ୍ଲଂଘନ କାରଣରୁ ଆୟକର ବିଭାଗ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହାର ଖୁବ୍ ପୂର୍ବରୁ ଆୟକର ବିଭାଗ ପକ୍ଷରୁ ବିବିସିକୁ ଅନେକ ଥର ଆବଶ୍ୟକୀୟ ସୂଚନା ପ୍ରଦାନ କରିବାକୁ ନୋଟିସ୍ ପଠାଯାଇଥିଲେ ହେଁ ବିବିସି ପକ୍ଷରୁ କୌଣସି ଉତ୍ତର ଦିଆଯାଇନଥିଲା। ସେତେବେଳେ ଆୟକର ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଟ୍ରାନ୍ସଫର ପ୍ରାଇସିଂ ପଲିସିକୁ ଜାଣିଶୁଣି ଉଲ୍ଲଂଘନ କରାଯିବା ଓ ବିପୁଳ ଲାଭକୁ ବିଦେଶ ପଠାଯିବା ମାମଲାରେ ଏହି ସର୍ଭେ କରାଯାଇଥିଲା। ଆୟକର ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଏହା କୌଣସି ପ୍ରକାର ଆୟକର ରେଡ୍ ନୁହେଁ, ବରଂ ସର୍ଭେ। ଆୟକର ନିୟମ ଅନୁସାରେ ଆୟକର ସର୍ଭେ ନିୟମିତ ଭାବେ କରାଯାଇଥାଏ। ନିୟମ ଉଲ୍ଲଂଘନ କାରଣରୁ ଆୟକର ବିଭାଗ ବାରମ୍ବାର ନୋଟିସ୍ ଦେବା ସତ୍ତ୍ୱେ ଏହାର ଉତ୍ତର ବିବିସି ପକ୍ଷରୁ ଦିଆଯାଇନଥିଲା। ଜାଣିଶୁଣି ବିବିସି ଆୟକର ବିଭାଗ ନୋଟିସ୍ର ଉତ୍ତର ଦେଉନଥିଲା, ତେଣୁ ଆୟକର ବିଭାଗକୁ ସର୍ଭେ କରିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।